जवाब एक गुरुत्वपूर्ण खबर को बिजेडी छाड़िले नीलगिरी विधायक सुकांत नायक दलय सभापति नवीन पटनायक इस्तफा पत्र पठाइले सुकांत दल रे तांको अवहला करा जायतिबारु से इस्तफा देतिबा कहिसेंती रिगटरे एक मिश्रण पर्व रे सुकांत को अनदेखा करा जायतिबा कहिसेंती सुकांत गतकाली नवरंगपुर सांसद बलभद्र माझी मध्य बिजेडी छाड़िथिले तो सुकांत नायक जे के 2014 रे बिजू जनता दल टिकेट रे लड़ी नीलगिरी आसन रो निर्वाचित होइथिले से बिजेडी छाड़ी छंती एवं तांकर अभियोग जे तांकू अनदेखा करा जाय छि दल रे एवं सेथि पाई कि से दल रु इस्तफा दे छंती इस्तफा पत्र सभापति नवीन पटनायक को पठाई दे छंती गतकाली नवरंगपुर सांसद बलभद्र माझी मध्य इस्तफा देथिले विजु जनता दल रु तो जणक पर जणे नेता छाड़ू छंती बिजेडी शिविर आज सुकांत नायक जे कि बिजेडी नीलगिरी विधायक 2014 जीति से आज बिजेडी छाड़ी अभियोग जे दल तक अणदेखा कला एपरिक निकटे नीलगिरी आसन रु गत थर जे बीजेपी प्रार्थिनी थिले से बिजेडी रे सामिल होते मिश्रण पर्व बेले अणदेखा कर सुकांत अभियोग कर दल छाड़ इस्तफा पत्र पठाई देखते दलर सभापति नवीन पटनायक को सुकांत 2014 बीजेडी टिकेट नीलगिरी आसन रु विजय हासिल करते तो सुकांत असंतुष्ट थिले एवं तांको अनदेखा करा जाउछि बोली अभियोग करिछंती एवं शेषरे से दल छाड़ी संपर्क में अधिक अपडेट पाई आम सहित जोड़ी होती नवीन निवास आम प्रतिनिधि महेश रंद महेश गतकाली बलभद्र आज सुकांत नायक दल छाड़ी तो कौन कारण यार पछरे रही थाई पारे निश्चित भाव में शक्तिशाली कही पार्बा गोटे पटे टिकट पाई जो भाव में बीजेडी नवीन निवास कसरत चलती अंपटे जन दल छाड़ गत काली बलभद्र माझी नवरंगपुर जी सांसद थे और आज सुकांत नायक जे नीलगिरी विधायक थे सी आज दल छाड़ जहाँ औपचार से तीन टे गए सांबादिक सम्मेलन करी कहीं दल छाड़े से नहीं कि स्पष्ट करेंगे कि जहाँ सूचना मिलूँ कौटना कौटि से हृदबोध हो दल अणदेखा कर अंपक्ष कह जो भाई भाव में बीजेपी सुषमा राणी जी बीजेपी नेत्री को लेकिन दल में मिशा गला और बालेश्वर राजनीति में गोटे नुआ धरण समीकरण होवा मुह से दिजाव एने जो भाई चर्चा होती बोध हुए निजक असुरक्षित मन कले से दल छाड़ विजु जनता दल और सब बड़ कथा हूँ शक्तिशाली विजु जनता दल पर कौ भाव में जो मैंने छाड़ दल से प्रभाव कौन रल पर कि भाव में मैनेज मैनेज करेंगे और अंपटे आशायी संख्या ये जो दृश्य बर्तमान आम देखे दर्शकों ये हूँ नवीन निवास बाहर भिड़ जमुची नवीन निवास रे एवं प्रत्येक दिन शह शह संख्यार बायोडाटा नवीन निवास को आशायी हूँ विधायक हूँ सांसद हूँ आशायी बायोडाटा शह शह संख्यार आसिक नवीन निवास पहुँचुची अंपटे जनक जन विधायक कहत सांसद कहतु दल छाड़ आगामी दिन में संख्या आहरी बढ़िवार जथेष संभावना रही महेश सुकांत नायक इस्तफा नहीं कि बीजेडी तरफ कौन प्रतिक्रिया आसला कि बीजेडी नेता ए प्रसंग में कहीं मुह खोल कि ना वर्तमान सुधा कौन बीजेडी कौन प्रतिक्रिया हस्तगत ही ना कि सांसद नवरंगपुर सांसद जी थे बलभद्र माझी दल छाड़ा नहीं कि किसी समय पूर्वर जे सांसद रही बीजेडी सौम्यरंजन पटनायक तांकर हमें प्रतिक्रिया नौ सौम्यरंजन का कहवा कथ है अनेक लोक एमती दल छाड़ते निर्वाचन आसे अनेक लोक छाड़ापी धमक दिखती बुझे सुझे रखा जाए कि दल जेहतु गोटे राजनैतिक प्रक्रिया भितर गोटे इलेक्ट्रल पॉलिटिक्स समस्त को स्थान दि जापरना से ही क्रम जो मान अनेक लोक दल छाड़ती अनेक लोक आसिकी दल जग दिंती या कि नुआ कथ नुआ दल छाड़ा दल में मिशा कितु जदि कह विजु जनता दल उपर कौन प्रभाव पड़ा ना और दृष्टि रखी दल समस्त पदक्षेपमूलक व्यवस्था ग्रहण कर सांसद जी रही वरिष्ठ नेता सांसद सौम्यरंजन पटनायक नहीं कि गणमाध्यम को प्रतिक्रिया रखते कि प्रकृतपक्ष शक्तिशाली कही पार्बा जो दल जो मैंने छाड़ प्रकृतपक्ष दल उपर कौन प्रभाव पकड़ दल को डैमेज कर कि अंपक्ष जो विजु जनता दल जो कहे जो मापदंड रही क्या टिकट दिजाव गोटे मापदंड सब आसूँ प्रतिक्रिया
ଧାରାରେ ରହୁଛନ୍ତି ମୁଖପାତ୍ର କୁହନ୍ତୁ, ଦଳର ସୁପ୍ରିମୋ କୁହନ୍ତୁ, ଯେ ୱିନିଂ ପସିବିଲିଟି ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ହିଁ ଦଳ ଟିକେଟ୍ ଦେବ, କିନ୍ତୁ ଯେଉଁମାନେ ଅନେକ ଏହା ଭିତରେ ଦଳ ଛାଡ଼ୁଛନ୍ତି ଏବଂ ଅନେକ ଆଶାୟୀ ରହୁଛନ୍ତି, ତେଣୁ ଯେଉଁ ଆଶାୟୀ ଯେଉଁମାନେ ରହୁଛନ୍ତି ତାଙ୍କୁ କିଭଳି ଭାବରେ ଦଳ ମ୍ୟାନେଜ୍ କରିବ, ଏ ଭିତରେ ବିରୋଧୀଙ୍କୁ ମାତ୍ ଦେବା ଭଳିଆ ଉପଯୁକ୍ତ ପ୍ରାର୍ଥୀ ତ ଦେବ ତାହା ତ ଠିକ୍ କଥା, କିନ୍ତୁ ଯେଉଁମାନେ ଅସହାୟ ମନେ କରିକି ଦଳ ଛାଡ଼ୁଛନ୍ତି ଅର୍ଥାତ୍ ଯେଉଁ ଆଶାୟୀଙ୍କ ଭିତରେ ଯେଉଁମାନେ ବାଦ୍ ପଡ଼ିବେ ତାଙ୍କୁ କିଭଳି ଦଳ ଥଇଥାନ କରିବ, ତାଙ୍କୁ କିଭଳି ବୁଝାସୁଝା କରିବ, ଏବଂ ସେଇଟା ହିଁ ଦଳ ପାଇଁ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି ଶକ୍ତିଶାଳୀ। ତେବେ ମହେଶ, ଆଜି ବିଜୁ ଆଜି ନବୀନ ନିବାସରେ ଆପଣ ଅଛନ୍ତି ଏବଂ ଆଜି କେଉଁ ନିର୍ବାଚନ ମଣ୍ଡଳୀରୁ ସବୁ ଆସିଛନ୍ତି ଆଶାୟୀ ପ୍ରାର୍ଥୀମାନେ ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ବା ବିଜେଡି ସଭାପତିଙ୍କୁ କେଉଁ ବଡ଼ ନେତା ଆଜି ଭେଟିବା ଖବର ରହିଛି? ନିଶ୍ଚିତ ଭାବରେ ଶକ୍ତିଶାଳୀ, କାରଣ ନବୀନ ନିବାସରେ ଯଦି ଆପଣ ଦେଖୁଥିବେ ଯେ ଲଗାତାର 4-5 ଦିନ ଧରିକି ପୁରା ଗୋଟେ ହଲଚଲ ଚାଲିଛି ଏବଂ ପ୍ରତ୍ୟେକ କେତେବେଳେ ବିଧାୟକମାନେ, କେତେବେଳେ ସାଂସଦମାନେ, କେତେବେଳେ ଆଶାୟୀମାନେ, ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ଚିତ୍ର ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ଦେଖେଇବା ଆମେ ନବୀନ ନିବାସର ବାହାରର ଦୃଶ୍ୟ ଦେଖିବା ଯେ କିଭଳି ଭାବରେ କେଉଁ ସଂଖ୍ୟାରେ ଆଶାୟୀଙ୍କ ଭିଡ଼ ରହିଛି। ଇଏ ହେଉଛି ଶକ୍ତିଶାଳୀ ନବୀନ ନିବାସ ସମ୍ମୁଖର ଦୃଶ୍ୟ, ବହୁ ସଂଖ୍ୟାରେ ଆଶାୟୀ ଦେଖୁଥିବେ ହାତରେ ବାୟୋଡାଟା ଧରିକି ଅପେକ୍ଷା କରିରହିଛନ୍ତି, ଯେତେବେଳେ ଅନୁମତି ଦିଆଯିବ ସେମାନେ ଭିତରକୁ ଯିବେ ଏବଂ ତାଙ୍କର ବାୟୋଡାଟା ଦେବେ, ଏବଂ ବହୁ ସଂଖ୍ୟାରେ ଆସୁଛନ୍ତି। ଯଦି କହିବା ଆଜି କୋରାପୁଟ କଥା କୁହାଯାଉ, କନ୍ଧମାଳ କଥା କୁହାଯାଉ, ନବରଙ୍ଗପୁର କଥା କୁହାଯାଉ, ମାଲକାନଗିରି କଥା କୁହାଯାଉ, ଏବଂ ସୁନ୍ଦରଗଡ଼ କଥା କୁହାଯାଉ, ମୟୂରଭଞ୍ଜ କଥା କୁହାଯାଉ, ଏବଂ ଗଞ୍ଜାମ କଥା କୁହାଯାଉ, ସମସ୍ତ ଜିଲ୍ଲାରୁ, ସବୁ ଜିଲ୍ଲାରୁ, ରାଜ୍ୟର ସମସ୍ତ ଜିଲ୍ଲାରୁ ପ୍ରତ୍ୟେକ ଶହ ଶହ ସଂଖ୍ୟାରେ ଆଶାୟୀ ଆସୁଛନ୍ତି, ହାତରେ ବାୟୋଡାଟା ଧରିକି ନବୀନ ନିବାସ ଯାଉଛନ୍ତି ଏବଂ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ପାଇଁ ନିଜକୁ ଉପଯୁକ୍ତ ଭାବୁଛନ୍ତି ଏବଂ ସେହି ଦୃଷ୍ଟିରୁ ତାଙ୍କୁ ପ୍ରାର୍ଥୀ କରାଯିବା ନେଇକି ବାୟୋଡାଟା ଦେଉଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଏତେ ସଂଖ୍ୟକ ଯେଉଁ ଆଶାୟୀଙ୍କ ସଂଖ୍ୟା ଯେହେତୁ ବଢ଼ୁଛି, କିଭଳି ଭାବରେ ତାଙ୍କ ସମସ୍ତଙ୍କ ଭିତରେ ଆଶା ରହିଛି ଯେ ଟିକେଟ୍ ପାଇବା ନେଇ, କିନ୍ତୁ ଏତେ ଆଶାୟୀଙ୍କୁ କେଉଁଭଳି ଭାବରେ ଟିକେଟ୍ ଦିଆଯିବ, କିଭଳି ମ୍ୟାନେଜ୍ କରାଯିବ, ତାହା ହିଁ ଦଳ ପାଇଁ ସବୁଠୁ ବଡ଼ କଥା। ଏବଂ ଆଉ ଗୋଟେ କଥା ଶକ୍ତିଶାଳୀ, ଯେ ଲଇସିଂହା ବଲାଙ୍ଗୀର ଜିଲ୍ଲା ଲଇସିଂହାର ଯିଏ ବିଧାୟକ ଅଛନ୍ତି ଯୋଗେନ୍ଦ୍ର ବେହେରା, ସେ ପୂର୍ବରୁ ଘୋଷଣା କରିଥିଲେ ଯେ ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ, ତେଣୁ ତାଙ୍କ ପୁଅ ନିହାର ରଞ୍ଜନ ବେହେରା ଏବଂ ଉଭୟ ବାପ ପୁଅ ଯୋଗେନ୍ଦ୍ର ବେହେରା ବିଧାୟକ ଏବଂ ପୁଅ ନିହାର ରଞ୍ଜନ ବେହେରା ତାଙ୍କର ସମର୍ଥକଙ୍କ ସହିତ, ବହୁ ସଂଖ୍ୟାରେ ସମର୍ଥକଙ୍କ ସହିତ ଆସିକି ବର୍ତ୍ତମାନ ନବୀନ ନିବାସରେ ଆସିଛନ୍ତି ଏବଂ ତାଙ୍କର ଯେଉଁ ପ୍ରତିକ୍ରିୟା, ପ୍ରାଥମିକ ପ୍ରତିକ୍ରିୟା ଯାହା ରହିଥିଲା ଯେ ଯୋଗେନ୍ଦ୍ର ବେହେରାଙ୍କ ପୁଅ ଯିଏ ରହିଛନ୍ତି ନିହାର ରଞ୍ଜନ, ତାଙ୍କୁ ହିଁ ଟିକେଟ୍ ଦିଆଯାଉ ଏବଂ ଟିକେଟ୍ ଦେଲେ ପାଇଁ ସେ ମଧ୍ୟ ଆଗ୍ରହୀ ଅଛନ୍ତି ଏବଂ ସେ ଜିତିବାର ତାଙ୍କ ମଧ୍ୟ ଜିତିବାର ସମ୍ଭାବନା ରହିଛି, ସେ ଜିତିବେ କାରଣ ଲୋକଙ୍କ ସହିତ ତାଙ୍କ ବାପା ଥିଲେ ଏବଂ ସେ ମଧ୍ୟ ଲୋକଙ୍କ ସହିତ ଜଡ଼ିତ ହେବେ। ଅନ୍ୟ ଚିତ୍ର ଯଦି ଶକ୍ତିଶାଳୀ, ଅନ୍ୟ ଚିତ୍ର ଯଦି କହିବା ଯେ ମୟୂରଭଞ୍ଜ ଜିଲ୍ଲା, ବହୁତ ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେ ସୁକାନ୍ତ ନାୟକର ଛାଡ଼ିବାର କାରଣ ସମ୍ପର୍କରେ ଏବଂ ଏନେଇ ଯଦିଓ ବିଜୁ ଜନତା ଦଳ ତରଫରୁ କୌଣସି ପ୍ରତିକ୍ରିୟା ଦିଆଯାଏ ନାହିଁ, କିନ୍ତୁ ଯାହା କୁହାଯାଉଛି ସେ ଅସନ୍ତୁଷ୍ଟ ଥିଲେ ଏବଂ ତାଙ୍କୁ ଅଣଦେଖା କରାଯାଉଥିଲା ଅଭିଯୋଗ କିଛି ଦିନ ତଳେ, ଯେ କି ନୀଳଗିରି ଆସନରୁ ବିଜେପିର ପ୍ରାର୍ଥୀ ନେଇଥିଲେ 2014 ନିର୍ବାଚନରେ ସୁଷମା ବିଶ୍ୱାଳ, ସେ ବିଜେଡ଼ିରେ ମିଶିଥିଲେ, ତେଣୁ ବୋଧ ହୁଏ ଟିକେଟ୍ ମିଳିବା ନାହିଁ କି ନିଜକୁ ଅସୁରକ୍ଷିତ ମଣୁଥିଲେ ଏବଂ ସେ ଆଧାରରେ ସେ ଦଳ ଛାଡ଼ିଥାଇ ପାରନ୍ତି। ଯଦି ଦେଖିଯିବା ଯେ କିଛିଦିନ ତଳେ ବିଜେପି ଛାଡ଼ି ବିଜେଡ଼ିରେ ମିଶିଥିଲେ ନୀଳଗିରିର ପୂର୍ବତନ ବିଧାୟକ ପ୍ରାର୍ଥୀ ସୁଷମା ବିଶ୍ୱାଳ, ନବୀନ ନିବାସ ଆସି ବିଜେଡ଼ିରେ ମିଶିଥିଲେ ସୁଷମା। 2014 ନିର୍ବାଚନରେ ବିଜେଡ଼ିର ସୁକାନ୍ତ ନାୟକ 50,514 ଖଣ୍ଡ ଭୋଟ୍ ପାଇଥିବା ବେଳେ ବିଜେପିର ସୁଷମାଙ୍କୁ ମିଳିଥିଲା 36,814 ଖଣ୍ଡ ଭୋଟ୍। କଂଗ୍ରେସର କାର୍ତ୍ତିକ ମହାପାତ୍ର ପାଇଥିଲେ 32,360 ଭୋଟ୍। ତ ଆମେ ଆପଣଙ୍କୁ 2014 ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ଥିଲା ନୀଳଗିରି ବିଧାନସଭା ଆସନରେ ଭୋଟ୍, କାହାକୁ କେତେ ମିଳିଥିଲା। ସୁକାନ୍ତ ନାୟକ ଯିଏକି ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ବିଜେଡ଼ି ଟିକେଟ୍ରେ, ତାଙ୍କୁ ମିଳିଥିଲା 50,514 ଖଣ୍ଡ ଭୋଟ୍। ସେପରି ବିଜେପିର ସୁଷମା ବିଶ୍ୱାଳ ଯିଏକି ନିକଟରେ ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହୋଇଛନ୍ତି, ତାଙ୍କୁ ମିଳିଥିଲା 36,814 ଖଣ୍ଡ ଭୋଟ୍। ଆଉ କଂଗ୍ରେସର କାର୍ତ୍ତିକ ମହାପାତ୍ର ସେ ପାଇଥିଲେ 32,360 ଭୋଟ୍। ପୁରବଡ଼େ ବିଜେପିର ପୂର୍ବତନ ପ୍ରାର୍ଥୀ ବିଜେଡ଼ିରେ ମିଶିବା ଏବଂ ବିଜେଡ଼ିର ବିଧାୟକ ସୁକାନ୍ତ ନାୟକ ଇସ୍ତଫା ଦେବା, ତ ବାଲେଶ୍ୱର ରାଜନୀତିରେ ବହୁତ କିଛି ଓଲଟପାଲଟ ହେଉଥିବାର ସଙ୍କେତ ଦେଉଛି।